ଦେଖନ୍ତୁ, ଆଜି ଆମେ ଭୁବନେଶ୍ୱର ସ୍ଥିତ ଭୋଟି ଆଜି ଆମେ ପରିଦର୍ଶନ ଆସିଛେ। ଏଠି ଦେଖିଲେ ଆମର ଯେଉଁ ପ୍ରଥମେ ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଟ୍ରେନିଂ ସେଣ୍ଟର ରହିଛି, ସେଥିରେ ଅଧିକରୁ ଅଧିକ କିପରି ଭାବରେ ଆମର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଭେଟନାରୀ ଅଛନ୍ତି, ଫାର୍ମର ଅଛନ୍ତି, ସେମାନଙ୍କୁ କିପରି ଭାବରେ ଉନ୍ନତ ମୂଳର ଜ୍ଞାନ କୌଶଳ ଅଧିକା ଟ୍ରେନିଂ ଦିଆଯାଇପାରିବ ଗ୍ରାମାଞ୍ଚଳର କୃଷକମାନଙ୍କୁ, ଯେଉଁ ପ୍ରଡ୍ୟୁସର୍ମାନଙ୍କୁ ଯେଉଁମାନେ ଏଇ କ୍ଷେତ୍ରରେ ରହିଛନ୍ତି, ଭେଟନାରୀ କ୍ଷେତ୍ରରେ ବା ଫିସରୀ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେବାର ଏଠି ବ୍ୟବସ୍ଥା କରୁଛୁ। ପ୍ରତି ସପ୍ତାହରେ ଆମର ପାଖାପାଖି ଗୋଟିଏ ଦୁଇଟା ବ୍ୟାଚ୍କୁ ଏଠି ଟ୍ରେନିଂ ଦିଆଯାଉଛି, ଏବଂ ଏହି ବର୍ଷ ଯାହା ଆମେ ଟାର୍ଗେଟ୍ ରଖିଛେ, ପାଖାପାଖି 17,000 ବିଭିନ୍ନ ବର୍ଗର ଆମେ ଟ୍ରେନିଂ ଦେବା ପାଇଁ ବିଭିନ୍ନ ଆମର ଭେଟନାରୀ ଡକ୍ଟର ଫାର୍ମର ଏମାନଙ୍କୁ ଟାର୍ଗେଟ୍ ରଖିଛେ, ଏବଂ ଅଧିକରୁ ଅଧିକ କିପରି ଭାବରେ ନୂତନ ଜ୍ଞାନ କୌଶଳରେ ଆମେ ଏଇଠି ଉତ୍ପାଦନ କରିପାରିବା। ଦୁଗ୍ଧ ଉତ୍ପାଦନ କଥା କୁହନ୍ତୁ କି ଅଣ୍ଡା କୁହନ୍ତୁ ବା ମାଂସ ଆମେ ଉତ୍ପାଦନ କରିବା, ତାହା ସହିତ ଆମର ଯେଉଁମାନେ ଗୋପାଳନ କରୁଛନ୍ତି, ଗୋ ପଶୁପାଳନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଏବେ ଆମେ ସୁବିଧା କରିବା ପାଇଁ ବ୍ୟବସ୍ଥା କରୁଛୁ, ଏବଂ ଗ୍ରାମାଞ୍ଚଳରେ ଲୋକମାନେ ସହଜରେ କିପରି ଭାବରେ ଆର ସୁବିଧା ନେଇପାରିବେ ଏବଂ ଆମେ ତାଙ୍କୁ ସାହାଯ୍ୟ କରିବା। ଯେଉଁ ଆମର ଭେଟନାରୀ ଡକ୍ଟର ଅଛନ୍ତି ବ୍ଲକ୍ ଲେଭେଲ୍ରେ ଏବଂ ପଞ୍ଚାୟତ ଲେଭେଲ୍ରେ LI ଅଛନ୍ତି ଏବଂ CDVO ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ରେ, ସେମାନେ କେମିତି ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କର ନିକଟତା ରହିପାରିବେ ଏବଂ ସେବା ଯୋଗାଇ ଦେବେ, ସେହି କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା ପାଇଁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ। ଭାବରେ ବର୍ତ୍ତମାନ ଆମେ ତା ପାଇଁ କିପରି ଭାବରେ ଓଡ଼ିଶା ଯେଉଁ ରପ୍ତାନୀ ଆମଦାନୀ କରୁଛି, ବର୍ତ୍ତମାନ ଆନ୍ଧ୍ରରୁ କୁହନ୍ତୁ ବା ୱେଷ୍ଟବେଙ୍ଗଲରୁ କୁହନ୍ତୁ, ଆମେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛେ କିପରି ଭାବରେ ଓଡ଼ିଶା ତା'ର ଆମର ଉତ୍ପାଦନର ଅଣ୍ଡା ଉତ୍ପାଦନର ଦ୍ୱିଗୁଣିତ ହେବ, ମାଛ ଉତ୍ପାଦନ ବଢ଼ିବ ଏବଂ ଦୁଗ୍ଧ ଉତ୍ପାଦନ ମଧ୍ୟ ବଢ଼ିବା ପାଇଁ ପାଖାପାଖି ଆମେ ଯେଉଁଟାକି ଆମେ ତାକୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଦୁଗ୍ଧ ମିଶନ ବନ୍ୟା ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ, ଏବଂ ଗୋପାଳନ ଦିଗରେ ଯେଉଁଟା ମୁଁ କହିଲି ପ୍ରୋତ୍ସାହନ ଦେଉଛି, ଏବଂ କିପରି ଭାବରେ ଗାଈ ଅଧିକରୁ ଅଧିକ ଦୁଗ୍ଧ ଦେବ, ଉତ୍ପାଦନ ହେବ, ତା ପାଇଁ ମଧ୍ୟ ଆମେ ସବୁ ବିଭିନ୍ନ ଫିଡର୍ ଯେଉଁଟାକି ଆମେ ଘାସ ଚାଷର ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ, ଏବଂ ତାଙ୍କର ଯତ୍ନ କିପରି ଭାବରେ ହେଲ୍ଥ ତାଙ୍କର ଯତ୍ନ ନିଆଯିବ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ ହୋଇପାରିବ, ଏବଂ ଯେଉଁଟାକି ଆମର ଦେଶୀ ଗାଈ ବର୍ତ୍ତମାନ ଲୋପ ପାଇଯାଉଛି, ଦେଶୀ ଗାଈ ମଧ୍ୟ ରଖିବାରେ ଆମେ ପ୍ରୋତ୍ସାହନ କିପରି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଗୋପାଳନ ଦିଗରେ ଲୋକଙ୍କୁ ସଚେତନ କରାଯାଉ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେଉଁମାନେ ଏଇ ଚାଷରେ ଅଛନ୍ତି, ଅଣ୍ଡା ଚାଷ କୁହନ୍ତୁ, ମାଛ ଚାଷ କୁହନ୍ତୁ, ସେମାନଙ୍କର ଚାଷୀଙ୍କର ଯେଉଁ ମୂଳ ସମସ୍ୟା ରହିଛି ତା ଦିଗରେ ମଧ୍ୟ ଆମେ ଆଲୋଚନା କରୁଛୁ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଆମେ ବୃଦ୍ଧି କରିଛୁ, ଯେଉଁଟାକି ଆପଣଙ୍କର 50% ଥିଲା ଗୋପାଳନ ଏବଂ ଆପଣଙ୍କର କୁକୁଡ଼ା ଚାଷ ପାଇଁ, ଆମେ ତାକୁ SC ST ଏବଂ ଓମେନ୍ ପାଇଁ ବର୍ତ୍ତମାନ 60% ତାକୁ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରୁଛୁ, ଏବଂ ସହଜରେ ସୁବିଧାରେ କିପରି ଭାବରେ କୌଣସି ଦିଗରେ ଯେଉଁମାନେ ଯୁବକମାନେ ଆଗ୍ରହୀ ଯୁବକମାନେ କରିବାକୁ ଚାହୁଁଛନ୍ତି, ଏହି କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି ଗୋପାଳନ ଏବଂ କୁକୁଡ଼ା ଚାଷ କରିବା ପାଇଁ, ତାକୁ କେମିତି ସହଜରେ ବ୍ୟାଙ୍କର୍ସମାନେ ସୁବିଧାରେ ଲୋନ୍ ସହିତ ତାଙ୍କର ସବସିଡ଼ି ମଧ୍ୟ ଡିପାର୍ଟମେଣ୍ଟ ଯୋଗାଇ ଦେବ, ସେହି କ୍ଷେତ୍ରରେ ମଧ୍ୟ ଆମେ ଧ୍ୟାନ ଦେଉଛୁ। ବର୍ତ୍ତମାନ ବିକ୍ରି କରୁଛନ୍ତି ଆମେ ପ୍ଲାଷ୍ଟିକ୍ ଅଣ୍ଡା କହୁଛେ, ଯଦି ଆମ ନଜରକୁ ଆସେ ନିଶ୍ଚିତ ଭାବରେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ ଏବଂ କଠୋର ବର୍ତ୍ତମାନ ତା ଉପରେ ପଦକ୍ଷେପ ନିଆଯିବ। ଅଫିସିଆଲି କିଛି ସେମିତି ରିଭ୍ୟୁ କରୁଛନ୍ତି ତା ଉପରେ? ନିଶ୍ଚିତ ଭାବରେ ଆମେ ସବୁ କ୍ଷେତ୍ରରେ ଯେମିତି ମିଶ୍ରଣ ଦୁଗ୍ଧ କଥା କୁହନ୍ତୁ, ଅପମିଶ୍ରଣ ପାଇଁ ରୋକିବା ପାଇଁ ଆମେ କେମିତି ଆପଣ ବର୍ତ୍ତମାନ ଓମ୍ଫେଡ଼୍ର ପ୍ରଚାର ପ୍ରସାର କରିବା ସହିତ ଓମ୍ଫେଡ଼୍କୁ କେମିତି ଆମେ ଗ୍ରାମାଞ୍ଚଳରେ ପହଞ୍ଚେଇବା, ବର୍ତ୍ତମାନ ଆମେ ଓମ୍ଫେଡ଼୍ ଡାଇରୀ ସହିତ ଆପଣ ଓମ୍ଫେଡ଼୍ ପାର୍ଲର ଆମେ ଆହୁରି ମଧ୍ୟ ଖୋଲିବାକୁ ଚାହୁଁଛୁ, ସହଜରେ ଯୁବକମାନେ କିପରି ତା'ର ସୁଯୋଗ ନେଇପାରିବେ ଗ୍ରାମାଞ୍ଚଳରେ ଓମ୍ଫେଡ଼୍ ଦୋକାନ ଗୁଡ଼ାକ ଆମେ ଖୋଲିବା ପାଇଁ ମଧ୍ୟ ଅଧିକରୁ ଅଧିକ ବ୍ୟବସ୍ଥା କରୁଛୁ, ଏବଂ ଓମ୍ଫେଡ଼୍ର ଯେଉଁ ପ୍ରଡ଼କ୍ଟ ଆପଣ ଦେଖିବେ ଏବେ ଆମେ ପାଖାପାଖି 18-20 ପ୍ରକାର ପ୍ରଡ଼କ୍ଟ ଆମେ ବାହାର କରୁଛୁ, ଏବଂ ଯେମିତି ଆପଣଙ୍କର ଏବେ ଓମ୍ଫେଡ଼୍ ଘିଅ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ ମଧ୍ୟ ଲାଗୁଛି, ଲହୁଣୀ ଘିଅ ଆପଣଙ୍କର ଅମୁଲ ପାଉଡ଼ର ଆମେ ତାକୁ ମଧ୍ୟ ପ୍ରଡ଼କ୍ସନ୍ କରୁଛୁ, ଏବଂ ଏଇଟା ଦେଖିବେ ଓମ୍ଫେଡ଼୍ ହେଉଛି ସର୍ବପୁରାତନ ଏବଂ ଏଥିରେ କ୍ୱାଲିଟି ମଧ୍ୟ ଭରପୁର ରହିଛି ଏବଂ ପ୍ରୋଟିନ୍ ମଧ୍ୟ ରହିଛି, ତେଣୁ ଆକୁ ବ୍ୟବହାର କରିବା ଆମର ଯେଉଁ ସମସ୍ତଙ୍କୁ ଆମେ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରିବି, ଆମର ଯେଉଁଟାକି ଲୋକାଲ୍ ଫର୍ ଭୋକାଲ୍ ଅଛି ଆମେ ସ୍ୱଦେଶୀ ବ୍ୟବହାର କରିବା ପାଇଁ ମୁଁ ନିବେଦନ କରିବି, ଓମ୍ଫେଡ଼୍କୁ ଆପଣ
ଅପଣାନ୍ତୁ, ତାର କ୍ୱାଲିଟି ଆପଣ ମଧ୍ୟ ଦେଖନ୍ତୁ, ଯଦି କିଛି ଅଛି କେଉଁଠି ଅସୁବିଧା ରହିଛି ଆପଣ ସଜେସନ୍ ଆମକୁ ଦିଅନ୍ତୁ। ଦେଖନ୍ତୁ, ଦୁଗ୍ଧ ବନ୍ୟା ମିଶନରେ ଆମେ ଗ୍ରାମାଞ୍ଚଳର ପ୍ରଥମେ ଗୋପାଳନ, ଯେତିକି ଗୋ ଗାଈ ଚାଷ ଯେଉଁ ଆମେ କହୁଛେ ତାକୁ ରଖିବା ପାଇଁ ଆମେ ଗୋପାଳନ ଦିଗରେ ଧ୍ୟାନ ଦେଉଛୁ, ଏବଂ ଗ୍ରାମାଞ୍ଚଳରେ କିପରି ଭାବରେ ଅଧିକରୁ ଅଧିକ ଗୋପାଳନ ହୋଇପାରିବ ଏବଂ ଗୋପାଳନ ଦିଗରେ ମଧ୍ୟ ଆମେ ପ୍ରୋତ୍ସାହନ ରାଶି କେମିତି ଯେଉଁ କହୁଛି ବୃଦ୍ଧି କରିଛି। ଯଦି ପ୍ରତ୍ୟେକ ଯେଉଁମାନେ ଚାହିଁବେ ଆମର ଗାଈ ଦୁଇଟାରୁ ଅଧିକ ଆମେ ଗାଈ ଦେବାର ବ୍ୟବସ୍ଥା କରୁଛୁ, ଯେଉଁମାନେ କି ଆତ୍ମନିର୍ଭର ହୋଇପାରିବେ ଏବଂ ରୋଜଗାର ମଧ୍ୟ କରିପାରିବେ, ସ୍ୱାବଲମ୍ବୀ ହୋଇପାରିବେ। ବିଭିନ୍ନ ମହିଳା ଗ୍ରୁପ, ସ୍ୱେଚ୍ଛାସେବୀ ଗ୍ରୁପ, ଆପଣଙ୍କର ଯୁବକମାନଙ୍କୁ ମୁଁ ତ ଆହ୍ୱାନ କରିବି, ଆସନ୍ତୁ ଏଇ ଦିଗରେ ଆମେ ଅଧିକା ଇଏ କରିବା, ପ୍ରୋତ୍ସାହନ ଦେବା। ବର୍ତ୍ତମାନ ସେମାନଙ୍କୁ ଆମେ ଯେଉଁ କହିଲି ଫିଡ଼ର, ଗୋଖାଦ୍ୟ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ, ପ୍ରୋଟିନ୍ ପ୍ରୋଟିନ୍ କେମିତି ଦେଲେ ଗାଈର ଯତ୍ନ ନେଲେ ଯେଉଁଟାକି ଟ୍ରେନିଂ ଦିଆଯାଉଛି, ତାଙ୍କୁ କେମିତି ଅଧିକରୁ ଅଧିକ ଉତ୍ପାଦନ ହେବ। କିନ୍ତୁ ଦୁଗ୍ଧ ମିଶନ ବନ୍ୟା ଆମର ଯେଉଁ ଦୁଗ୍ଧ ଉତ୍ପାଦନ ବର୍ତ୍ତମାନ ରହିଛି ପାଖାପାଖି 2500 ଟନ୍ ରହିଛି, ତାକୁ ଆମେ 5000 ଟନ୍ କେମିତି କରିବା ସେଇ ଦିଗରେ ମଧ୍ୟ ଆମେ ବର୍ତ୍ତମାନ ଧ୍ୟାନ ଦେବୁ।